ନମସ୍କାର ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ଆମ ସହିତ ସେୟାର କରିଛନ୍ତି କଟକରୁ ଜଣେ ଧୀବର ରବୀନ୍ଦ୍ର ଭାଇ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଓଡ଼ିଶାରେ ବନ୍ୟା କମିଛି। ବନ୍ୟା ବେଳେ ନଦୀ ପୋଖରୀରେ ପାଣି ଫୁଲ ହୋଇଯାଏ, ଯାହାଦ୍ୱାରା ଲୋକମାନେ ମାଛ ଧରନ୍ତି। ବେଳେବେଳେ ଆପଣମାନେ ଦେଖିଥିବେ ଜାଲରେ ମାଛ ବ୍ୟତୀତ ଅନ୍ୟ କିଛି ଜୀବଜନ୍ତୁ ପଡ଼ିବାର। ଆଜିର ଘଟଣା ଠିକ୍ ସେପରି। ଆଜିର ଭିଡ଼ିଓ ଦେଖିଲେ ଆପଣମାନେ ନିଜ ଆଖିକୁ ବିଶ୍ୱାସ କରିପାରିବେନି। ରବୀନ୍ଦ୍ର ଭାଇ କହିଥାନ୍ତି ଯେ ମୋର ବର୍ତ୍ତମାନ 50 ବର୍ଷ। ମୁଁ ମୋର ଜୀବନକାଳ ମଧ୍ୟରେ ଅନେକ ମାଛ ଧରିଛି, ହେଲେ ମୋ ଜାଲରେ କେବେ ଏପରି ଅଜୀବ ଜନ୍ତୁ ପଡ଼ିନି। 18 ତାରିଖ ଦିନ 10ଟା ସମୟ, ମୁଁ ଓ ମୋର ଅନ୍ୟ ଗାଁ ଲୋକ ମହାନଦୀରେ ମାଛ ଧରୁଥାଉ। ବନ୍ୟା ଛାଡ଼ିଥିବା କାରଣରୁ ବହୁତ ଭଲ ମାଛ ପଡ଼ୁଥିଲା, ତେଣୁ ଆମେ ଗାଁ ଲୋକ ସବୁ ଅଲଗା ଅଲଗା ହୋଇ ମାଛ ଧରୁଥାଉ। ମାଛ ଧରୁଥିବା ସମୟରେ ମୋ ଠାରୁ 10-20 ହାତ ଦୂରରେ ପାଣିର କିଛି ଭଡ଼କା ବାହାରିଲା ପରି ଦେଖାଗଲା। ଏହା ଦେଖିବା ମାତ୍ରେ ମୋତେ ଏପରି ଲାଗିଲା ସତେ ଯେମିତି ସେଠାରେ ଏକ ବଡ଼ ମାଛ ଅଛି। ଏପରି ଭାବି ଜାଲକୁ ସଙ୍ଗେ ସଙ୍ଗେ ଭଡ଼କା ବାହାରୁଥିବା ଜାଗା ଉପରେ ପକାଇଦେଲି ଓ ତାପରେ ମୋ ଜାଲ ହଠାତ୍ ପାଣି ଭିତରକୁ ଟାଣି ହେଲା। ଏହା ଦେଖି ମୋତେ ଲାଗିଲା ସତେ ଯେମିତି ଏକ ବିଶାଳ ମାଛ ମୋ ଜାଲକୁ ଟାଣୁଛି। ଏମିତି ଭାବି ମୁଁ ଓ ଆଉ ଜଣେ ଲୋକ ଜାଲକୁ ଟାଣିଲୁ ଓ ତାପରେ ଯାହା ଦେଖିଲୁ ନା, ନିଜ ଆଖିକୁ ବିଶ୍ୱାସ ହେଉନି। ଆମେ ଦେଖିଲୁ ଏକ ଏପରି ମାଛ ଛୁଆ ପଡ଼ିଥାଏ, ଯାହାର ଅଧା ଶରୀର ମାଛ ଓ ଆଉ ଅଧା ଶରୀର ମଣିଷ। ଏହା ଦେଖି ଆମେ ସଙ୍ଗେ ସଙ୍ଗେ ସେ ମାଛ ଛୁଆକୁ ମହାନଦୀରେ ପକାଇଦେଲୁ ଓ ସେଠାରେ ମାଛ ଧରିବା ବନ୍ଦ କରି ଘରକୁ ପଳାଇ ଆସିଲୁ।